ଭଦ୍ରକ ଜିଲ୍ଲା ବାସୁଦେବପୁର ପ୍ରେସ୍ କ୍ଲବ୍ର 18ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଏବଂ ନୂତନ ଗୃହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରେସ୍ କ୍ଲବ୍ ପକ୍ଷରୁ ସକାଳ 8ଟା ସମୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଥାନା ଅଧିକାରୀ ସାବିତ୍ରୀ ପଣ୍ଡା ପତାକା ଉତ୍ତୋଳନ କରିଥିଲେ। ଅପରାହ୍ନରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ବିଧାୟକ ବିଷ୍ଣୁଭୂତ ରାଉତରାଙ୍କ ଦ୍ୱାରା ନୂତନ ଗୃହର ଫିତାକଡ଼ା କରାଯାଇଥିଲା। ପରେ ପ୍ରେସ୍ କ୍ଲବ୍ର ସଭାପତି ରମାକାନ୍ତ ମଣ୍ଡଳଙ୍କ ସଭାପତିତ୍ୱରେ ଏହି ଉତ୍ସବରେ ସାଂସଦ ବିଧାୟକ ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱା ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ସ୍ତମ୍ଭାକାର ଶାଶ୍ୱତ ପାଣିଗ୍ରାହୀ ଅତିଥି ଭାବେ ଯୋଗଦେଇ ସାମ୍ବାଦିକତା ସାହିତ୍ୟ ଏବଂ କଳା ସଂସ୍କୃତିର ବିଭିନ୍ନ ଦିଗ ପ୍ରତି ଆଲୋଚନା କରିଥିଲେ। ଏହି ଅବସରରେ ବିଭିନ୍ନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସମ୍ପାଦକ ନୀର ଦାସ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସତ୍ୟସୁନ୍ଦର ରାଉତ ମଞ୍ଚ ଆମନ୍ତ୍ରଣ, ବୈଲୋଚନ ସାହୁ ଅତିଥି ପରିଚୟ ଏବଂ ରଞ୍ଜନ ନାୟକ ମଞ୍ଚ ସଂଯୋଜନା କରିଥିଲେ। ଶେଷରେ କାଳୀପଦ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ବାସୁଦେବ ଦେବାଶିଷ ମହାନ୍ତି ଓଡ଼ିଶା।